ମୋ ନାଁ ଗଣେଶ ଚନ୍ଦ୍ର ମୁଣ୍ଡା। ମୁଁ ଗୋଟେ ଆଦିବାସୀ ଲିଡର ଏବଂ ସମାଜସେବୀ ହିସାବରେ କାମ କରୁଛି ଏବେ ଆମ ସୋସାଇଟିରେ। ଯାହା ଦେଖାଯାଉଛି, ଆଦିବାସୀ ଯେହେତୁ ଦୁଷ୍କର୍ମ ହେଇଛି, କିନ୍ତୁ ତା ଉପରକୁ କୌଣସି କାର୍ଯ୍ୟାନୁଷ୍ଠାନ ଦାବି ହେଉନାହିଁ। ସେଟା ଜଣାପଡୁଛି କି ପୁଲିସର ନିରବଦ୍ରଷ୍ଟା ଯୋଗୁଁ ହିଁ ଏହା ହଉଛି, ଅଭିଯୁକ୍ତ ଧରା ପଡୁନି। ତ ସେ ବିଷୟରେ କଣ କହିବେ? ତ ଏ କଥା କେତେ ଆସିକି 26 ତାରିଖରୁ ଆସିକି ଏପର୍ଯ୍ୟନ୍ତ କେତେ ଦିନ ହେଇଗଲାଣି, କିନ୍ତୁ ୟା ଭିତରେ କେତେ କ'ଣ ଖେଳ ଖେଳି ସାରିଲେଣି ଆମର ଥାନାବାଲା ପ୍ଲସ୍ ସେ କଣ୍ଟ୍ରାକ୍ଟି ମାନେ, କ'ଣ କ'ଣ ସବୁ ତାଙ୍କର ଖେଳ ଚାଲିଛି। ତ ଏଇ ଭିତରୁ ଜଣା ପଡୁଛି ଯେ ପୋଲିସ କେତେ ଦୂର ତାଙ୍କ ସହିତ ମିଶିଛନ୍ତି, କ'ଣ କରିଛନ୍ତି, ଆଉ ସେ ଆସାମୀକୁ ଫେରାର କରିବାରେ ସେଇ ପୋଲିସ ମାନଙ୍କର ବି ହାତ ଥାଇ ରହୁଛି ବୋଲି ଏଥିରୁ ପୁରା ସଫା ସଫା ସ୍ପଷ୍ଟ ଜଣା ପଡୁଛି। ତ ଏଇଥିରେ ଯୋଉ ପ୍ରଶାସନ ଅଛନ୍ତି, ପୋଲିସ ବାଲା ଅଛନ୍ତି, କ'ଣ ପାଇଁ ଯଦି ଗୋଟେ ଝିଅର ଇଜ୍ଜତକୁ ନିଲାମ କରାଯାଇଛି, ଲୁଟି ଦିଆଯାଇଛି, ତାଙ୍କୁ କ'ଣ ପାଇଁ ସପୋର୍ଟ କରୁଛନ୍ତି? କ'ଣ ପାଇଁ ତାଙ୍କୁ କ'ଣ ମିଳୁଛି ଏଥିରୁ ପଇସା ପତ୍ର? ତାହେଲେ ଖାଲି ଖାଇକି ବସୁଛନ୍ତି, ଆଉ କିଛି ଏଥିରେ ମକସଦ ନାହିଁ ତାଙ୍କର। ସେମାନେ ଚାହୁଁଛନ୍ତି ଆଦିବାସୀ ଝିଅମାନଙ୍କୁ କେବେ ନ୍ୟାୟ ନ ମିଳୁ, ଆଦିବାସୀ ଲୋକଙ୍କୁ ଏମିତି ତଳେ ପଡ଼ିଥାନ୍ତୁ, ସେମାନେ କେବେ ମୁଣ୍ଡ ନ ଟେକନ୍ତୁ, ତାଙ୍କୁ କେବେ ନ୍ୟାୟ ନ ଦିଆଯାଉ। ଏଇ ଜିନିଷ ସେମାନେ ବାରମ୍ବାର ଆଦିବାସୀକୁ ତଳି ତଳାନ୍ତ କରିକି ତଳେ ପକେଇକି ରଖୁଛନ୍ତି। କିନ୍ତୁ ଏବେ ସୋସାଇଟି ଚେଞ୍ଜ ହେଇଯାଇଛି, ସମାଜ ବଦଳି ଯାଇଛି। ଏଥର ଆଉ ସେ ଜିନିଷ ଆମେ ସହିବୁ ନାହିଁ। ଏଥର ଯଦି ଆମକୁ ନ୍ୟାୟ ନ ମିଳୁଛି, ସେଇ ଯୋଉ ଦୋଷୀକୁ ଯଦି ମାନେ ଠିକ ଧାରାରେ ତାକୁ ଯଦି ଆଜୀବନ କାରାଦଣ୍ଡ ନ ଦିଆଯାଉଛି, ତାହେଲେ ସମଗ୍ର ରାଜ୍ୟ ନୁହେଁ, ଜିଲ୍ଲା ସହ ସାରା ଭାରତ ନିଆଁରେ ଜଳିବ। ଏ ମାନେ ସୋସାଇଟିକୁ ଆମେ ଗୋଟେ ଅଲଗା ଧାରାରେ ଅଲଗା ଗୋଟେ ମେସେଜ ଦେବୁ ଯେ ଯେମିତିକି ଆଦିବାସୀ ନାଁ ଶୁଣିଲେ ଲୋକ ଡରିଯିବେ, ଯେ ସେଭଳି କାଣ୍ଡ କେବେ କରିବା ପାଇଁ ଭୁଲିଯିବେ ଲୋକ, ଯେ ନାଇଁ, ଆଦିବାସୀ ଲୋକଙ୍କୁ କେବେ ତାଙ୍କୁ କେବେ ବି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କରିବୁ ନାହିଁ।